ଗଣତନ୍ତ୍ର କୁ ତମେ ଆଜି ହତ୍ୟା କରିଦବ କାହିଁକି କାହିଁକି ଆପଣ ମାନେ କିଏ ଧାମ ଲୋକ ଧାମ ଶାସନ କରିବେ ରାଜନ କରିବେ ଆସିକି କି କରି ଦିଆହେଲା ନାହିଁ କାହିଁକି ତାଙ୍କୁ କାହିଁକି ରଖାଯାଇଥିଲା କୁଆଡେ ଯାଇଥିଲ କୁଆଡେ ଯାଇଥିଲ ଦି ବର୍ଷ ପାଞ୍ଚ ଦଶ ବର୍ଷ ହେଲା କାହିଁକି ରାଜୁ ଦାସ ଅତ୍ୟାଚାରିଆ ଆପଣ ମୋତେ ଜାଣିନାହାନ୍ତି ବର୍ଷ ହେଲା ରାଜୁ ଦାସକୁ ଡକା ହଉନି ମତେ ରାଜୁ ନିଜେ କହିଲେ ମତେ ପାର୍ସେଲେଟ୍ କରାହଉଛି କୌଣସି ଦଳୀୟ ମିଟିଂରେ ରାଜୁ ଦାସ ଡାକୁନି କାହିଁକି ତମେ କଣ ଗଭର୍ଣ୍ଣର ଆମକୁ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି ଲୋକଙ୍କୁ ନେଇ ତମେ ବାଇ ଦ ପିପୁଲ ଫର୍ ଦ ପିପୁଲ ଅଫ୍ ଦ ପିପୁଲ ଆବ୍ରହମ ଲିଙ୍କନ କହିଥିଲେ ଆମେ ଧାମନ ଲୋକ ସହିବାନ ଲୋକ ମାନସ ମଲ୍ଲିକକୁ 2000 ଜିତେଇଥିଲୁ ସ୍ୱାଧୀନ ଜିତେଇଥିଲୁ କାହିଁ ଜିତେଇଥିଲୁ କାହିଁକି ଅଞ୍ଚଳ ଜିତେଇଥିଲୁ ଆମ ପଇସାରେ ଆମେ ଇଏ ଖର୍ଚ୍ଚ ସେଇ ମାନସ ମଲ୍ଲିକ ଫ୍ୟାମିଲି ପଛରେ ଅଛୁ ଏପର୍ଯ୍ୟନ୍ତ ଆମେ ଆପଣ ପଚାରନ୍ତୁ ପ୍ରଧାନ ସାମଲ ପଚାରନ୍ତୁ 50-100 ଟଙ୍କା 200 ଟଙ୍କା ପାର୍ଟି ପଛରେ ଖର୍ଚ୍ଚ ଅଛି କିନ୍ତୁ ପାର୍ଟିବାଲା ପଚାରନ୍ତି ପାର୍ଟିବାଲା ପଚାରୁନାହାନ୍ତି ଆମେ ବହୁତ ଦୁଃଖରେ ଅଛୁ କିନ୍ତୁ ଦଳୀୟ ଲୋକ ଯେଉଁମାନେ ଆସୁଛନ୍ତି କର୍ଦ୍ଧା ପଞ୍ଚାୟତରୁ ଖଡ଼ିପଦା ପଞ୍ଚାୟତ ଗରିବ ଗର୍ଭା ଯେଉଁମାନେ ଅଛନ୍ତି ସେମାନେ ବୋଲୁ ଭାଇ 100 ଟଙ୍କା ଦିଅ ମୁଁ ଦେଇଛି 200 ଟଙ୍କା ଦେଇଛି କୌଣସି ଅସୁବିଧା ବନ୍ୟା ବାତ୍ୟା ହେଲେ ଆମେ ଆମ ଘର ଆଣି ଶୋଇଛି ଓଡ଼ିଆ ଲୋକଙ୍କୁ ଯେଉଁମାନେ ଆମ ଲୋକ ମୁଁ ତାଙ୍କୁ ଲୁଙ୍ଗି ନୂଆ ନୂଆ ଲୁଙ୍ଗି ଦେଇଛି ଘରୁ ଶୋଇଛି ସେ ଲୋକ ଆମେ ଯଦି କୌଣସି ମୁସ୍ତାପୁର ଲୋକ କୌଣସି ଆମ ଓଡ଼ିଆ ଲୋକ ବିଜେପି ଲୋକ ଉପରେ ଅତ୍ୟାଚାର ହେଇଛି ଆମେ ଭିଡ଼ିଛୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଆମେ ଆମେ ସବୁ ଲୋକଙ୍କୁ ଲୋକ କରୁଛୁ କିନ୍ତୁ ତାର ଇଏ ହେଲା ଯେଉଁ ଲୋକ ବନ୍ୟାରେ ବାତ୍ୟାରେ ଦୁଃଖ ସୁଖରେ ଅଛି ତାକୁ ଆଜି ଇଏ ହେଲା ସେ ବିଚରା ମାନେ ହତାଶ ଆପଣ ଶୁଣନ୍ତୁ ଆପଣ ସାମ୍ବାଦିକ ସମ୍ମିଳନୀ ଯେତେ ମିଡ଼ିଆ କହିଛି ପ୍ରତି ମିଡ଼ିଆ କହିଛୁ ସେ ମିଡ଼ିଆ ଭାଇ ମୁଁ ତ ପଚାରୁଛି ଭାଇ କ'ଣ ହାଲ କ'ଣ ରିପୋର୍ଟ ଯାଇଛି ରିପୋର୍ଟ ଗଲେ କ'ଣ ହେଲା